ସ୍କୁଲର ଆନୁଆଲ ଫଙ୍କସନର ପୁରସ୍କାର ବିତରଣ ବେଳେ ଖୁସିର ମାହୋଲରେ ଫାଟି ପଡ଼ୁଥିଲେ ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କର ମାତା ପିତା ଏବଂ ଉପସ୍ଥିତ ଥିବା ଅତିଥି। ମାତ୍ର ମନ ଦୁଃଖରେ ବସିଥିଲା 12 ବର୍ଷର କୁନି ଝିଅ ଶୋଭା। ସେହି କୁନି ଝିଅଟି ଖେଳକୁଦଠାରୁ ପାଠପଢ଼ା ପର୍ଯ୍ୟନ୍ତ ସମସ୍ତ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତେଣୁ କରତାଳିର ଭବ୍ୟ ସମ୍ବୋଧନରେ ତାକୁ ମଞ୍ଚକୁ ନିମନ୍ତ୍ରଣ କରାଗଲା ବେଳେ ସମସ୍ତେ ଖୁସିରେ ଥିବା ସମୟରେ କୋହଭରା କଣ୍ଠରେ ଆଖି ଛଳ ଛଳ କରି ମଞ୍ଚ ଉପରେ କାନ୍ଦି ପକାଉଥିଲା ସେଇ କୁନି ଝିଅ ଶୋଭା। ତାର ଲୁହ ସ୍ତବ୍ଧ କରିଦେଇଥିଲା ଏହି ଖୁସିର ମାହୋଲକୁ ଏବଂ ତାର ଦୁଃଖର କାରଣ ପଚାରିବାରୁ ସେ ଯେ ଉତ୍ତର ଦେଇଥିଲା ସମସ୍ତଙ୍କ ଆଖି ଲୁହରେ ଛଳ ଛଳ ହୋଇଯାଇଥିଲା। କାହିଁକି ନା ତାର ବାପା ମା ଥାଇ ମଧ୍ୟ ସେ ଆଜି ଦୁନିଆ ଆଗରେ ଅନାଥ। କାରଣ ସାମାନ୍ୟ ରାଗ, କ୍ରୋଧ, ଅଭିମାନ ଓ ଆତ୍ମ ବଢ଼ିବା ପାଇଁ ଆଜି ବିବାହ ବିଚ୍ଛେଦରେ ତାର ବାପା ମା ସେଇ କ୍ରୋଧର ନିଆଁରେ ଜଳୁଛି ଆଜି 12 ବର୍ଷର ନିଷ୍ପାପ ଶିଶୁଟି। କେବଳ ଶୋଭା ନୁହେଁ, ଶୋଭା ପରି ଅନେକ ନିଷ୍ପାପ ଶିଶୁ ବାପା ମାଙ୍କ ସ୍ନେହରୁ ବଞ୍ଚିତ ହୋଇ ଏକାକୀ ବଢ଼ୁଛନ୍ତି ଆଜି ଏ ଦୁନିଆରେ। ତେଣୁ ନିଜର ରାଗ, କ୍ରୋଧ ଓ ଆତ୍ମ ବଢ଼ିବା ପାଇଁ କୋମଳ ଶିଶୁଙ୍କୁ ଏ ଦୁନିଆ ଆଗରେ ଅନାଥ ନ କରିବା ପାଇଁ ମୋର ବିନମ୍ର ଅନୁରୋଧ।